ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ 24 ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆମ କେନ୍ଦ୍ର ସରକାର ପିଏମ୍ କିଷାନର ଟଙ୍କାକୁ ନେଇ ନୂଆ ଡେଟ୍ଟି ଘୋଷଣା କରିଦେଇଛନ୍ତି। ଆଉ 28 ଜୁଲାଇରେ ଟଙ୍କା ପଡ଼ିବ ନାହିଁ। ଦେଖନ୍ତୁ, ପ୍ରଥମେ ପିଏମ୍ ଇଭେଣ୍ଟରେ 28 ତାରିଖର ଘୋଷଣା କରିଥିଲେ, କିନ୍ତୁ ଏବେ ଡେଟ୍ଟି ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପିଏମ୍ ଇଭେଣ୍ଟର ଅଫିସିଆଲି ୱେବସାଇଟ୍ରେ ପ୍ରଥମ ଥର ପାଇଁ ଏଇଟା ପୋଷ୍ଟ କରାଯାଇଥିଲା, ଯେଉଁଟାକି 14ତମ କିସ୍ତିର ଟଙ୍କା 28 ଜୁଲାଇ 2023 11 ଏଏମ୍ରେ ଟଙ୍କାଟା ଖାତାକୁ ଆସିବ। କିନ୍ତୁ ପିଏମ୍ କିଷାନର ୱେବସାଇଟ୍ରେ ଡେଟ୍ଟିକୁ ପରିବର୍ତ୍ତନ କରିଦିଆଯାଇଛି। ସେଇ ଡେଟ୍ଟିକୁ ଜାଣିବାକୁ ହେଲେ ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଆସିବା ଏବଂ ପିଏମ୍ କିଷାନରେ ସର୍ଚ୍ଚ କରିବା। ତାପରେ ସେଇ ପିଏମ୍ କିଷାନରେ ୱେବସାଇଟ୍ ଆସିଲେ ସେ ୱେବସାଇଟ୍କୁ କ୍ଲିକ୍ କରିକି ଆମେ ଜାଣିପାରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ "Honourable Prime Minister will release the 14 installment of the PM Kisan 27 ତାରିଖ ଜୁଲାଇ 2023ରେ। ତ ଫ୍ରେଣ୍ଡ, 28 ତାରିଖକୁ ଆଉ ଜଗିବାକୁ ପଡ଼ିବ ନାହିଁ ଆପଣଙ୍କୁ। 27 ତାରିଖରେ ହିଁ ପଇସା ଖାତାକୁ ଆସିଯିବ ସମସ୍ତ କୃଷକ ଭାଇମାନଙ୍କ ପାଖକୁ। ମୁଁ ଯେଉଁ ପଛ ଭିଡ଼ିଓରେ କହିଛି, ତିନୋଟି ଜିନିଷ ଯେଉଁଟି ଠିକ୍ ଅଛି ଯାହାର, ତ ସେ କୃଷକ ଭାଇମାନଙ୍କ ଖାତାକୁ ହିଁ ପଇସା ଆସିବ। ତ ଆପଣମାନେ ଦେଖିନାହାନ୍ତି, ତାହେଲେ ମୋର ପଛ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, କାହିଁକି ନା ପି ଏମ୍ କିଷାନର ହେଉ କିମ୍ବା କାଳିଆ ଯୋଜନାର ହେଉ, ଏମିତି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହୋଇଥାଏ।